ଜୟ ଜଗନ୍ନାଥ। ମୁଁ ଆଜି ଆସିକି ପହଞ୍ଚି ଯାଇଛି ଏବେ ଆଇ ଲଭ୍ ଅନୁଗୁଳରେ। ଦେଖନ୍ତୁ ବହୁତ ସୁନ୍ଦର, କିନ୍ତୁ ଆଜି ଆମର ଗସ୍ତ ହେଉଛି ଭୁବନେଶ୍ୱର। ଆମର ଜର୍ଣ୍ଣିଂ ଆଜି ଅଛି ଭୁବନେଶ୍ୱର। ବହୁତ ସୁନ୍ଦର ଲାଗୁଛି ଆଇ ଲଭ୍ ଅନୁଗୁଳ। ଆପଣମାନେ ଯଦି ଅନୁଗୁଳ ଆସିବେ ନିଶ୍ଚିନ୍ତ ଦେଖିବେ। ଦେଖନ୍ତୁ ଆମର ଗସ୍ତ ଏବେ ଆମେ ବାହାରିଲୁ ଭୁବନେଶ୍ୱର ଅଭିମୁଖେ ଏବଂ ବହୁତ ସୁନ୍ଦର ଜାଗା ଅଛି ଭୁବନେଶ୍ୱର ଅଭିମୁଖେ ଗଲାବେଳେ। ସେଲ୍ଫି ପଏଣ୍ଟ ବି ଅଛି, ଦେଖିବେ। ଅନୁଗୁଳରୁ ଭୁବନେଶ୍ୱର ଯିବା ବାଟରେ ଆମେ ପହଞ୍ଚିଥିଲୁ ଏବେ OD19 ରେଷ୍ଟୁରାଣ୍ଟ। ଏବେ ସକାଳ 8ଟା ଟାଇମ୍ ହେଇଛି, ସେଥିପାଇଁ ଆମେ ଏଠାରେ ଆସିଲୁ ନାସ୍ତା କରିବା ପାଇଁ। ବହୁତ ସୁନ୍ଦର OD19, ଏହା ଅନୁଗୁଳ ଢେଙ୍କାନାଳ ବର୍ଡର ପାଖରେ ଅଛି, ମୈଦରପୁର ପାଖାପାଖି ଅଛି। ବହୁତ ସୁନ୍ଦର ହେଇଛି। ଏଠାରେ ଦେଖନ୍ତୁ ବହୁତ ଗାଡ଼ି ଅଛି ସେଲ୍ଫି ଉଠିବା ପାଇଁ, ବହୁତ ସୁନ୍ଦର ଜାଗା ଦେଖାଯାଉ। ଏବେ ଆମେ ପହଞ୍ଚିଲୁ ରେଷ୍ଟୁରାଣ୍ଟ, ହେଇଛି ତାର ଭିତରର ଦୃଶ୍ୟ। ଆମର ଅର୍ଡ଼ର ହେଲା ଏବେ ମସଲା ଦୋସା। ଏଇ ଆମର ଆସିକି ପହଞ୍ଚିଗଲା ମସଲା ଦୋସା, ସମ୍ବର, ଚଟଣି ଆସିକି ପହଞ୍ଚିଗଲା। ଏଠି ବହୁତ ସୁନ୍ଦର ଖାଇବା ହେଇଛି। ଆସିକି ପହଞ୍ଚିଗଲା। ଆମେ ଆସିଥିଲୁ ଆମ ସାଙ୍ଗମାନେ। ଆପଣମାନେ ଯଦି ଆସିବେ ଏଠାରେ ନାସ୍ତା କରିକି ଯିବେ। ବହୁତ ସୁନ୍ଦର, ମାତ୍ର 40 ଟଙ୍କା। ନାସ୍ତା କରିସାରିବା ପରେ ଆଉ ଚା ବି ଏଠାରେ ବହୁତ ଫେମସ୍। ଚା 10 ଟଙ୍କାରେ 1 କପ୍ ଚା, ବହୁତ ଫେମସ୍। ତାପରେ ଆମେ ବାହାରିଲୁ ନାସ୍ତା ସାରିକି ଏବେ ଭୁବନେଶ୍ୱର ଅଭିମୁଖେ। ରୋଡ଼ ସାଇଡ଼ରେ ଦେଖନ୍ତୁ ବହୁତ ଭଲ ଭଲ ରେଷ୍ଟୁରାଣ୍ଟ ବି ଅଛି। ଆପଣ ଅନ୍ୟ ରେଷ୍ଟୁରାଣ୍ଟ ଦେଖନ୍ତୁ, ୟାକୁ କୁହାଯାଏ ଚନ୍ଦକାରଣ୍ୟର ପାହାଡ଼ର ଦୃଶ୍ୟ। ବହୁତ ସୁନ୍ଦର ଲାଗେ। ଏଠାରେ ବହୁତ ଲୋକ ଏହାକୁ ଉପଭୋଗ କରନ୍ତି ଏବଂ ସେଲ୍ଫି ବି ମଧ୍ୟ ନିଅନ୍ତି। ଏବେ ଆସିକି ଆମେ ପହଞ୍ଚିଗଲୁ ମୁଣ୍ଡୁଳି ବ୍ୟାରେଜ। ଯେଉଁଠି ଗତ ବର୍ଷ ବର୍ଷାରେ ହାତୀ ମୃତ୍ୟୁ କରିଥିଲା। ଏଠାରେ ମାଛ ମାରିବାର ଷ୍ଟାଇଲ ନିଆରା। ଦେଖନ୍ତୁ ମାଛ ମାରୁଛନ୍ତି। ଆପଣମାନେ ଆସିଲେ ଏଠାରୁ ମାଛ, କଙ୍କଡ଼ା, ଦେଶୀ ମାଛ, ବଞ୍ଚିଥିବା ମାଛ ବି ମଧ୍ୟ ଆପଣ ଏଠାରୁ କିଣିକି ନେଇପାରିବେ। ଦେଖନ୍ତୁ ଆମେ ଏବେ ଦେଖୁଛୁ ଦୃଶ୍ୟ, ମାଛ କେମିତି ମାରା ହେଉଛି। ଦେଖନ୍ତୁ ଜାଲ ପଡ଼ିଛି ତଳକୁ, ଉଠିଲା। ଏଠାରେ ମାଛ ଆଉ କଙ୍କଡ଼ା, ନଦୀ ମାଛ, ନଦୀ କଙ୍କଡ଼ା ଏଠାରେ ଭଲ କମ୍ରେ ମିଳେ ଏବଂ ତାଜା ମାଛ ବି ମିଳେ। ଦେଖନ୍ତୁ, ଦେଖ ମାଛ, ତାଜା ମାଛ ଦେଖ ବଞ୍ଚିଛି। ଦେଖନ୍ତୁ ସେ ମାଛ, ଦେଖନ୍ତୁ ସେ ମାଛ, ଦେଖନ୍ତୁ ବଞ୍ଚିଛି। ଦେଖ କେମିତି ଡେଉଁଛି। ଆପଣ ଏମିତି ଏଠାରୁ ତାଜା ମାଛ ପାଇବେ, ଫ୍ରେଶ୍ ମାଛ। ବଡ଼ ବଡ଼ ମାଛ ବି ମଧ୍ୟ, ଇଏ ଛୋଟ ମାଛ ଅଛି। ଆପଣ ମୁଁ ଦେଖେଇବି ବଡ଼ ମାଛ, ଦେଖିବେ। ଇଏ ଦେଖନ୍ତୁ ମାଛ ମାରିବାର ଷ୍ଟାଇଲ ଟିକେ ଏଠାରେ ଅଲଗା। ଏଠାରେ ମାଛ ସେଇଠୁ ମାରିକି ଏଠାରେ ବିକ୍ରି କରୁଛନ୍ତି। ଦେଖନ୍ତୁ ବଡ଼ ବଡ଼ ମାଛ, ରୋହି, ଭାକୁର, ଏମିତି ସବୁ ଚିଙ୍ଗୁଡ଼ି ଅଛି। ଦେଖନ୍ତୁ କଙ୍କଡ଼ା ଆଜି ବୋଧେ ନାହିଁ। ଆଉ ଏଠାରେ ସେଲ୍ଫି ମଧ୍ୟ ବହୁତ ଭଲ ଉଠନ୍ତି। ଦେଖନ୍ତୁ ଟୋଟାଲ ଏହା ହେଉଛି ମୁଣ୍ଡୁଳି ବ୍ୟାରେଜ, ଯେଉଁଠିକି ଏକ ହାତୀ ମୃତ୍ୟୁବରଣ କରିଥିଲା ଏବଂ ଏଠାରେ ଆମର OTVର ମିଡ଼ିଆ ଭାଇ ମୃତ୍ୟୁ କରିଥିଲେ।